বনস্তে ডাকিলা গজ বরষকে থরে আসিছি রজ ଆସିଛି ରଜରେ ଘେନି ନୂଆ ସଜବାଜ। জয় শ্রী জগন্নাথ হর হর মহাদেব। আমি তো রহিলু ওড়িশা বাহারে, তেণুকরি আমি হচ্ছু প্রবাসী ওড়িয়া। হ্যাঁ দর্শক বন্ধু, প্রবাসী ওড়িয়া হেলে মধ্য আমি ওড়িশার গণপর্ব রজ পর্বকু জমারু বি ভুলিনা। জমশেদপুর পদ্মাস্থিত উৎকଳ বান্ধব সমিতি আয়োজিত করেছি রজ মৌজ। মো পাখে পৌঁছি যাই রজ মৌজর কুপন। উৎকଳ বান্ধব সমিতি যে রজ মৌজ আয়োজিত করেছি, ଚାଲନ୍ତୁ ଆଉ ଡେରି ନ କରି ଯିବା ରଜ ମଉଜ ସେଲିବ୍ରେସନ ଦେଖିବା। ମାଲିକ କେ ରହିଯା ଏ ଦହିବରା ଆଳୁଦମ ଟିକେ ଖାଇଦେ। ହଁ ସାଙ୍ଗମାନେ, ଅଡିଟୋରିୟମ ବାହାରେ ଲାଗିଥିଲା ଦହିବରା ଆଳୁଦମର ଷ୍ଟଲ। ଦହିବରା ଆଳୁଦମ ଦେଖିଲେ କାହାର ବା ମନ ସମ୍ଭାଳିବ କହିଲ? ତେଣୁକରି ଆମେ ଡିସାଇଡ୍ କଲୁ ଆଗ ଦହିବରା ଆଳୁଦମ ଖାଇବୁ, ତାପରେ କଲଚରାଲ ପ୍ରୋଗ୍ରାମ ଦେଖିବୁ। କଟକର ଦହିବରା ପାସରି ଯିବ ନାହିଁ। ଖାଇଯା ରେ। ମୁଁ ଅନୁରୋଧ କରୁଛି ବିଜୟ ଲକ୍ଷ୍ମୀ ଦାସକୁ, ଆପଣଙ୍କ ବିନା ଏ ମଞ୍ଚ। ଆପଣ ଦେଖିପାରୁଥିବେ ଏବେ ପ୍ରୋଗ୍ରାମ ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖିପାରୁଥିବେ ଅଡିଟୋରିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜୋରସୋରରେ ଚାଲିଛି ଏବଂ ସମସ୍ତ ଦର୍ଶକ ବନ୍ଧୁ ଅତି ଆନନ୍ଦ ଉଲ୍ଲାସର ସହ ଉପଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ ଦେଖିପାରୁଥିବେ ଠିଆ ହେବା ପାଇଁ ମଧ୍ୟ ଜାଗା ନାହିଁ, ଏତେ ଭିଡ଼। ଇଚ୍ଛା ତ ହେଉଥିଲା ସବୁଯାକ ଭିଡ଼ିଓକୁ ମୋ ଭିଡ଼ିଓରେ ଏଡ୍ କରିବା ପାଇଁ, କିନ୍ତୁ ସମୟ ପ୍ରତିବନ୍ଧକୁ ଦୃଷ୍ଟିରେ ରଖି ମୁଁ କିଛି ଅଳ୍ପ ଭିଡ଼ିଓ କ୍ଲିପ୍ ହିଁ ଏଡ୍ କରିଥିଲି। ଦେଖୁ ଦେଖୁ କେତେ ଶୀଘ୍ର ସମୟ ଅତିବାହିତ ହୋଇଗଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସରିଗଲା। ତାପରେ ଆମେ ଆସିଥିଲୁ ପେଟ ପୂଜା କରିବା ପାଇଁ, ମାନେ ଦାନା ପାଣି ଟିକେ ପକାଇବା ପାଇଁ। ଉତ୍କଳ ବାନ୍ଧବ ସମିତି ଦ୍ୱାରା ଖାଦ୍ୟପେୟ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଅତି ସୁନ୍ଦର ଭାବରେ ଆୟୋଜିତ କରାଯାଇଥିଲା। ତେଣୁକରି ଉତ୍କଳ ବାନ୍ଧବ ସମିତିକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ମଧ୍ୟ ଏହି ଭିଡ଼ିଓଟିକୁ ଶେଷ ଯାଏଁ ଧୈର୍ଯ୍ୟ ସହ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ମୋତେ ପ୍ରୋତ୍ସାହିତ କରିବା ପାଇଁ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଥରେ ଆପଣମାନଙ୍କୁ ରଜର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ।